କାଲି ହେଉଛି ଆମର ଚିକେନ୍ ହେଇଥିଲା ରାତିରେ। କାଲି ଯେହେତୁ ଗୁରୁବାର ଥିଲା, ମୁଁ ଖାଇପାରିନଥିଲି। ଆଉ ତାପରେ ମୋତେ ଟିକେ ବାସି ଚିକେନ୍ ଖାଇବା ପାଇଁ ବହୁତ ଭଲ ଲାଗେ, ମେ ବି ପଖାଳ ସହିତ, କାରଣ ମୋତେ ମୁଢ଼ି ଖାଏନି, ମୋତେ ମୁଢ଼ି ଭଲ ଲାଗେନି। ବହୁତ ଜଣ ବାସି ଚିକେନ୍ ସହିତ ମୁଢ଼ି ଖାଆନ୍ତି, ତାଙ୍କୁ ବହୁତ ହି ଭଲ ଲାଗେ। ମୋତେ ଯେହେତୁ ପଖାଳ ସହିତ ଭଲ ଲାଗେ। ତାପରେ ଏଇଟା ତ ଶୀତ ଦିନ, ଆପଣମାନେ ଜାଣିଛନ୍ତି, ବହୁତ ହି ଥଣ୍ଡା ଲାଗୁଛି। ଘରେ ବସିକି ପଖାଳ ଖାଉଛି। ଟିକେ ଖରା ସହ ଟିକେ ଖରା ବାହାରିନି ବୋଲି ମୁଁ ବାହାରେ ବସି ନାହିଁ। ଆପଣମାନଙ୍କୁ ଦେଖାଉଛି ପୁରା ଦେଶୀ ଚିକେନ୍। କାଲି ବଡ଼ ଦିନ ଗଲା, ଯେହେତୁ ଆମର ଏପଟେ କୁକୁଡ଼ା ନଢ଼ି ହୁଏ, ସେଇଥିପାଇଁ ଆମର କାଲି ସଣ୍ଡା ବାନ୍ଧା ହେଇଥିଲା। ବହୁତ ଆଡ଼େ ବି ଗଞ୍ଜା ବୋଲି କୁହନ୍ତି। ଆମର କାଲି ପାଡ଼ୁ ଉଠିଥିଲା, ସେଇଥିପାଇଁ ଆମର କାଲି ଗୁରୁବାର ଥିଲା ନା। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ତରକାରୀଟା। ଖାଇକି କହୁଛି କେମିତି ହେଇଛି। ଦେଶୀ ଚିକେନ୍ ତାର ମଜା ହିଁ ପୁରା ଅଲଗା। ଇଏ ହେଉଛି ପୁରା ଦେଶୀ ଚିକେନ୍ ତରକାରୀ। ମାନେ ଏତେ ଟାଣ, ମୁଁ କେମିତି ଖାଇବି ବୋଲି ଭାବୁଛି। ଏତେ ହିଁ ଟାଣ ଏମିତି, ତା ଦେହରେ ପିଆଜ, କଞ୍ଚା ଲଙ୍କା। ଇଏ ହେଉଛି ପଖାଳ। ମୁଁ ଯେତେବେଳେ ଛୋଟ ହେଇଥିଲି, ଏବେ ବଡ଼ ପର୍ଯ୍ୟନ୍ତ ଭାବୁଥିଲି ଯେ ତାର ଏଇ ପାର୍ଟଟା ନେଗେଟିଭ୍ ପାର୍ଟ ବୋଲି ମୁଁ ଭାବୁଥିଲି। ଭଲସେ ଦେଖନ୍ତୁ, ଏବେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ହେଉଛି ତା କିଡ଼ନୀ ବୋଲି। ସେଥିପାଇଁ ମୁଁ ଖାଉନଥିଲି, ଏବେ ବି ଖାଉନି, ଟିକେ ଟିକେ କିନ୍ତୁ ଖାଇଦେଉଛି। ମୋ ଭଳି ଆଉ କିଏ ଏମିତି ଏଇ ପାର୍ଟଟାକୁ ନେଗେଟିଭ୍ ପାର୍ଟ ବୋଲି ଭାବୁଥିଲ, ଟିକେ କମେଣ୍ଟରେ ଜଣେଇବେ। ଯେତେବେଳେ ମନେ ପଡ଼ିଯାଏ, ବହୁତ ହସ ଲାଗେ ଯେ ଏଇ ଜିନିଷଟାକୁ ମୁଁ ଏମିତି ଖରାପ ମାଇଣ୍ଡରେ ନେଉଥିଲି, ଖାଉଥିଲିନି। ଖାଲି ମୁଁ ନୁହେଁ, ଆମ ଘରେ ସବୁ ଭାଇ ଭଉଣୀ ମାନେ ବସିଯିବୁ ଯେତେବେଳେ ଖାଇବା ପାଇଁ, ଫିଙ୍ଗା ଫୁଙ୍ଗି ହେବେ, ସେ ୟାକୁ, ଇଏ ତାକୁ, କେହି ଖାଇବୁନି। ଏବେ କିନ୍ତୁ ମୁଁ ଜାଣିଛି ତ ମୁଁ ଖାଇଦେଉଛି।